ଆଜ୍ଞା ଆମେ ନବୀନ ସରକାରଙ୍କୁ ଭୋଟ ଯୋଉ ସଂଖ୍ୟାରେ ଚାଲିଛୁ ଦବୁ। ଏ ଯେଉଁ ଦୋଷୀ ଦେଉଛନ୍ତି ପାଣ୍ଡିଆନ ଦୋଷୀ ଦେଉଛନ୍ତି ପାଣ୍ଡିଆନ ଆମ ସେ ଭାରତ ଭିତରେ ନା ନାହିଁ। ଆଉ ଏ ଯେଉଁ ମୋଦି ଆସିଲା ଗୁଜୁରାଟ ସୁରଟରୁ ସିଏ ସେଇ ଭାରତ ଭିତରେ ସିଏ କାହିଁକି ଆଜି ବାଡ଼ି ବହିଛି ସେ ତା ବିଷୟ ତ କେହି କହୁନାହାନ୍ତି। ଏ ଗୋଟେ ଶୁଆ ନୁହେଁ ଗୋଟେ ନାଟକ। ହଁ ଜଣକୁ ଦୋଷୀ କରୁଛି ସିଏ ନିଜେ ଦୋଷୀ ନୁହନ୍ତି ତାକୁ କ'ଣ କୁଣ୍ଡେଇ ପକାଉଛନ୍ତି ବିଦ୍ରୋହୀ ପାର୍ଟି। ଓହୋ ସିଏ ତାଙ୍କ କଥାଟା ତାଙ୍କ କଥା କହୁନାହାନ୍ତି ଆରି ପାଣ୍ଡିଆନ କଥାଟା ଖାଲି କହୁଥିଲି। ଯୋଡ଼ି ସଂଖ୍ୟାରେ ଆମେ ଯୋଡ଼ି ସଂଖ୍ୟା ଦେଇଛୁ ଦବୁ ଦବୁ ଯିବ ଛୁଆ ଯାକ ଦବୁ ସେଠି ଯାହା ଆପଣ କଳାକାର କଥା ନବୀନ ସରକାର ବୁଝୁଛନ୍ତି ନା କଳାକାର କଥା ନବୀନ ସରକାର ବୁଝିച്ചിନି ଆଉ ବୁଝିବେ ଯାହା କରିବେ ସେ ଆମର ଯେତେବେଳେ ପରିବାର କହିଛନ୍ତି ସେମାନେ କହିଛନ୍ତି ପରିବାର ଆଜି କହିଲେଣି ତାଙ୍କ ପାଟିରୁ ବାହାରିଲାଣି। ହଁ ଇଏ ତାଙ୍କ ପାଟିରୁ ବାହାରିଲାଣି ଏ ପଦକ ନା ସେ ନବୀନ ଇଏ ଯେଉଁ ମୋଦି କ'ଣ ଗୋଟେ କାହାକୁ ଦେଇଛନ୍ତି ମୋତେ ଦେଖାନ୍ତୁ ଆଗେ। ଓହୋ ଏବେ ବାହାରିଛି କ'ଣ ନା ସୁଭଦ୍ରା ଇଏ ସଂଘ ଏବେ ସୁଭଦ୍ରା ସଂଘ ବାହାରିଲା ଦେଖିକିରି ଆଗରୁ କେଉଁ